ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ। ଦେଖନ୍ତୁ, ମୁଁ ଆଜି ବନେଇବି ଆମର ମସଲାଦାର ଚଟପଟା ମସଲା ଉପମା। ତ କେମିତି କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ। ଦେଖନ୍ତୁ, ଗ୍ରାଇଣ୍ଡରରେ ଅଦା, ରସୁଣ, ତା ସହିତ ଡାଲଚିନି, ଅନାସି ଫୁଲ ଆଉ ଇଲାଇଚି ଗୋଟେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଜିରା ଅଳ୍ପ ଦେଇକି। ତାକୁ ଭଲସେ ଗୋଟେ ତା'ର ଫାଇନ୍ ପେଷ୍ଟ ବନେଇଦେବା। ଫାଇନ୍ ପେଷ୍ଟ ବନେଇ ସାରିଲା ପରେ ମୁଁ କେମିତି କ'ଣ ତୟାର କରୁଛି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। ସେଥିରେ ଏବେ ସିମେଇକୁ ଫ୍ରାଏ କରିବା। ଦେଖନ୍ତୁ, ସିମେଇକୁ ଫ୍ରାଏ କରିବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ସିମେଇର କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ବହୁତ ଫ୍ରାଏ କରିବେନି, ପୋଡ଼ିଯିବ। ବହୁତ ସମୟ ଛାଡ଼ିବେନି ବି। ଦେଖନ୍ତୁ, ମୁଁ ବାହାର କରିସାରିଲା ପରେ ପୁଣି ସୁଜିକୁ ଫ୍ରାଏ କରୁଛି। ସୁଜିଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଦରକାର ନାହିଁ। ସୁଜିର ସ୍ମେଲଟା ଚେଞ୍ଜ ହେଇଗଲା ପରେ ତାକୁ ବାହାର କରିଦେବେ। ଦେଖନ୍ତୁ, ଏପଟେ ଆଳୁ, ଫୁଲକୋବି ଆଉ ତା ସହିତ ପୋଟଳ ଆଉ ବିନ୍ସ ମୁଁ ରଖିଥିଲି। ଆପଣଙ୍କ ପାଖରେ ଗାଜର ଥିଲେ ବି ପକାଇ ପାରିବେ ଆପଣ। ମୋ ପାଖରେ ନଥିଲା ତ ଗାଜର ମୁଁ ପକାଇନି। ଦେଖନ୍ତୁ, ସୁଜି ବି ଏପଟେ ଭଜା ଚାଲିଛି, ସେପଟେ ପରିବା ଗୁଡ଼ା ଧୋଉଥିଲି, ଧୋଇ ନଥିଲି ତ। ଦେଖନ୍ତୁ, ସୁଜିକୁ ବାହାର କରିଦେଲି, ସୁଜି ଫ୍ରାଏ ହେଇଗଲା। ଏବେ ଆମେ କଡ଼େଇରେ ତେଲ ଦେବା। ତେଲରେ ଆମେ ଆଡ଼୍ କରିବା ବିରି ଡାଲି, ଜିରା। ତାକୁ ଫୁଟିବା ପାଇଁ ଦେବା। ସେ ଟିକେ ଫୁଟିଗଲା ପରେ ସେଥିରେ ଆଡ଼୍ କରିବା ପିଆଜ। ଦେଖନ୍ତୁ, ଫୁଟିଗଲାଣି। ସେଥିରେ ଆମେ ପିଆଜ ଆଡ଼୍ କରିବା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଭଲସେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବେ। ସେଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚି ପାଉଡ଼ର ଆଉ ଟିକେ ଲୁଣ। ଦେଖନ୍ତୁ, ମୁଁ କାହିଁକି ବାର ବାର ଘାଣ୍ଟୁଛି? ନ ଘାଣ୍ଟିଲେ ଚକି ଲାଗିଯିବ। ଦେଖନ୍ତୁ, କାଶ୍ମୀର ଲାଲ ମିର୍ଚି ପାଉଡ଼ର। ଦେଖନ୍ତୁ, ଟିକେ ଚକି ଲାଗିଲା ଭଳିଆ ମୋତେ ଲାଗିଲା, ସେଥିପାଇଁ ମୁଁ କିଛି ପାଣି ଆଡ଼୍ କରିଦେଲି। ଆପଣ ଯଦି ଭାବିବେ ଯେ ଚକି ଲାଗିଯାଉଛି ମୋର, ଅଳ୍ପ ଟିକେ ପାଣି ଦେଇଦେବେ, ତାପରେ କଷେଇବେ ମସଲାକୁ। ଦେଖନ୍ତୁ, ଧନିଆ ଗୁଣ୍ଡ ବି ଆଡ଼୍ କରିଛି। ଜିରା ଯେହେତୁ ବାଟି ଦେଇଛି, ଆଉ ଜିରା ଗୁଣ୍ଡ ପକେଇନି। ମସଲାକୁ ଭଲସେ କଷେଇବେ। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷେଇବେ ଭଲସେ। ମସଲାଟା ସିଝିଲେ ତା'ର ତେଲଟା ବାହାରିଯିବ। ଦେଖନ୍ତୁ, ମସଲା ଆମର ଭଲସେ କଷିଗଲା ବୋଲି କେମିତି ଜାଣିବା? ତେଲ ଛାଡ଼ିଗଲେ ଆପଣ ଜାଣିବେ ଯେ ମସଲା କଷିଗଲା ଭଲସେ। ତେଲ ପୁରା ଛାଡ଼ିଗଲାଣି। ଲୁକ୍ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆପଣମାନଙ୍କୁ ଆଉ କ'ଣ ରେସିପି ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆଉ ଗୋଟେ କଥା ମନେ ରଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ବୋଲି। ଯଦି ନ କ୍ଲିକ୍ କରିବେ, ଆପଣ ମୋର ନୂଆ ଭିଡ଼ିଓ ମୁଁ ପୋଷ୍ଟ କଲା ପରେ ଆପଣଙ୍କ ପାଖେ ନୋଟିଫିକେସନ୍ ଜମା ବି ପହଞ୍ଚିବନି। ଦେଖନ୍ତୁ, ମୁଁ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ କଷଉଛି ହିଁ ମସଲାକୁ, ଯେମିତି ତା'ର ମାନେ ଭଲ ଲାଗିବ ଖାଇବା ପାଇଁ ବି। ଦେଖନ୍ତୁ, ମସଲା ଏବେ ତ ଭଲସେ କଷି ହେଇଗଲାଣି। ସେଥିରେ ପରିବା ଆଡ଼୍ କରିବା। ଯାହା ପରିବା ଆମେ କାଟିକି ରଖିଥିଲେ, ପରିବା ଆଡ଼୍ କଲା ପରେ ତାକୁ ମସଲାରେ ଭଲସେ କଷେଇ ଦେବେ। ଦେଖନ୍ତୁ, ଏମିତି ଭଲସେ ତାକୁ କିଛି ସମୟ କଷେଇ ଦେବେ ପରିବାକୁ। ବାର ବାର ଟିକେ ଏମିତି ଘାଣ୍ଟୁଥିବେ, ମସଲାଟା ତା ଦେହରେ ଭେଦିବ, ପରିବା ଦେହରେ। ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, ନଏଜ୍ ଆସୁଛି ବହୁତ। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ପାଖରେ ଗାଜର, ବିଟ୍ ଯାହା ଥିବ, ଆପଣ ପରିବା ଆଡ଼୍ କରିପାରିବେ, କ୍ୟାପ୍ସିକମ୍। ଏମିତି ନୁହଁ ଯେ ମାନେ ପିତା ଜିନିଷ ଆଡ଼୍ କରିବେ, ସେମିତି ନୁହଁ। ଦେଖନ୍ତୁ, ତା ଉପରେ ମୁଁ ଟମାଟୋ ଦେଇଦେଲି। ଗୋଟେ କଥା ଆପଣଙ୍କୁ କହି ରଖୁଛି, ମସଲା ଉପରେ ମୁଁ ଟମାଟୋ କାହିଁ ଦେଲିନି? ମସଲା ଉପରେ ଯଦି ଆପଣ ଟମାଟୋ ଦେବେ, ତାହେଲେ ପରିବାଟା ଆଡ଼୍ କଲା ପରେ ପରିବାଟା ଜଲ୍ଦି ସିଝିବନି। ସେଥିପାଇଁ ମୁଁ ମସଲା ଉପରେ ଟମାଟୋଟା ଆଡ଼୍ କଲିନି। ପରିବା ଦେଲା ପରେ ଟମାଟୋ ଆଡ଼୍ କଲି। ପରିବାଟା ଯେହେତୁ କଷି ହେଇଯାଇଛି, ସେ ଆରାମସେ ସିଝିଯିବ। ଦେଖନ୍ତୁ, କଷିଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିଦେଇଛି। ଟିକେ ମ୍ୟାନେଜ୍ କରିବେ, ମୁଁ ଫ୍ଲାସ୍ ଅନ୍ କରିବାକୁ ଭୁଲି ଯାଇଛି। ଦେଖନ୍ତୁ, ପାଣି ମୁଁ ଆଡ଼୍ କରିଦେଲି। ଆପଣ ଯେତିକି ସିମେଇ ସୁଜି ନେଇଥିବେ, ତା ଡବଲ୍ ପାଣି ଦେବେ। ଯେହେତୁ ପରିବାଟା ସିଝିବ ସେଇଥିରେ, ସେ ପାଣିରେ ତାକୁ ଦେଖିକି ଆଡ଼୍ କରିବେ। ତାକୁ ଭଲସେ ତାପରେ ଘୋଡ଼େଇ ଦେବା। ପାଣି ଦେଲା ପରେ ଘୋଡ଼େଇ ଦେବେ ଆପଣ। ଦେଖନ୍ତୁ, ପାଣି ଫୁଟିଗଲା। ଚେକ୍ କରିବେ ପରିବା ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଚେକ୍ କଲି, ପରିବା ଭଲସେ ସିଝି ଯାଇଛି। ପ୍ରଥମେ ଆମେ ସିମେଇକୁ ଦେବା। ଯେଉଁ ସିମେଇଟା ରଖିଥିଲେ ଆମେ ଭାଜିକି, ଫାର୍ଷ୍ଟ ସିମେଇଟା ଦେବା। ଦେଖନ୍ତୁ, ମୁଁ ମସଲା ଗୁଣ୍ଡ ଆଡ଼୍ କଲି। ଆପଣ ଗରମ ମସଲା, ଚିକେନ୍ ମସଲା ଯାହା ଥିବ ଆପଣଙ୍କ ପାଖରେ ଆଡ଼୍ କରିବେ। ଦେଖନ୍ତୁ, ସିମେଇ ଦେଇଦେଲି। ସିମେଇଟା ଛାଡ଼ିଦେବେ ଗୋଟେ 10 ମିନିଟ୍ସ ତାକୁ ଭଲସେ ସିଝିବା ପାଇଁ। ସେ ସିଝିଗଲା ପରେ ତାପରେ ସୁଜି ଆଡ଼୍ କରିବେ। ସୁଜିକୁ ଭଲସେ ଘାଣ୍ଟି ଦେବେ। ଭଲସେ ଘାଣ୍ଟି ଦେବେ ସୁଜିକୁ। ଦେଖନ୍ତୁ, ଆମର ଚଟପଟା ମସଲାଦାର ମସଲା ଉପମା, ଭେଜିଟେବଲ୍ ମସଲା ଉପମା ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋ ଝିଅକୁ ତ ବହୁତ ପସନ୍ଦ। ଦେଖନ୍ତୁ, ଖାଉଛି ସିଏ। ତାକୁ ବହୁତ ପସନ୍ଦ ଆସିଲା। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ରହିଲି, ବାଏ ବାଏ, thank you.